କାର୍ତ୍ତିକ ମାସ ଆରମ୍ଭ ହଉ ହଉ ଯେଉଁଭଳି ଭାବେ ପରିବା ଦର ହୁ ହୁ ହୋଇ ବଢ଼ିଛି, ତାହା ନିହାତି ଭାବେ ଗ୍ରାହକଙ୍କ ମନରେ ଗୋଟେ ମୁଣ୍ଡରେ ଚଡ଼କ ପଡ଼ିଛି। ଇଏ ଆମେ ରହିଛୁ ବ୍ରହ୍ମପୁର କମାପଲି ବଜାରରେ। କମାପଲି ମାର୍କେଟର ଦୃଶ୍ୟ ସକାଳୁ ସକାଳୁ ଯଦି ଦେଖିବା ତାହେଲେ ପରିବା ତ ମହଜୁଦ ରହିଛି, ଗ୍ରାହକ ମଧ୍ୟ ଖଚାଖଚ ଭିଡ଼ ରହିଛନ୍ତି। କିନ୍ତୁ ଯଦି କହିବା ତାହେଲେ ଗ୍ରାହକ ଯେଉଁ ପରିମାଣରେ ପରିବା କିଣିବା କଥା ସେ ପରିମାଣରେ କିଣୁଛନ୍ତି କି? ଯଦି କିଣୁଛନ୍ତି ତାହେଲେ ସେମାନଙ୍କର ଯେଉଁ ଦର ରହିଛି ସେ ଦରକୁ ନେଇକି ସେମାନେ କ'ଣ କହୁଛନ୍ତି ଆଲୋଚନା କରିବା। ପ୍ରଥମେ କିଛି ଗ୍ରାହକ ଅଛନ୍ତି ଆମ ଗହଣରେ, ଯେ କେମିତି ରହିଛି ଦର? ସକାଳୁ ତ ପରିବା ନିହାତି ଭାବେ କିଣିବାକୁ ଆସୁଥିବେ। ହଁ, ପ୍ରାୟ ଯେଉଁ କାର୍ତ୍ତିକ ମାସ ପୁରା କ'ଣ ଯେ ପରିବା ଦର ପୁରା ଆକାଶ ସମାନ ରହିଛି, ଯେଉଁଟାରେ ଯେଉଁ ଜିନିଷରେ ବି କିଛି କ'ଣ ଯେ ଛୁଇଁ ହେଉନି। ଆପଣ ରେଟ୍ ସବୁ ବାଇଗଣ କେଜି ଏମିତି କହିବେ 80, ଫୁଲକୋବି 100, ବନ୍ଧାକୋବି 80, ଆଉ ଗାଜର 80, 60 ତଳକୁ କୌଣସି ପରିବା, 50-60 ତଳକୁ କୌଣସି ପରିବା ନାହିଁ, କିଛି ଛୁଇଁ ହେଉନି। ମାନେ ହଁ, କହିବା ତାହେଲେ ଗ୍ରାହକଙ୍କର କ୍ଷୋଭ ମନରେ ଯେ 50-60 ତଳକୁ ନାହିଁ। ଆଜ୍ଞା, ପରିବା କିଣିବା ପାଇଁ ଆସିଥିଲେ ଆଜ୍ଞା, ତ ପରିବା ଦର ଦେଖିକି କେମିତି ଲାଗିଲା? ପରିବା ଦର ତ ନିହାତି ଅଧିକ ଅଛି ବର୍ତ୍ତମାନ, ଆଗ ଅପେକ୍ଷା ପ୍ରତ୍ୟେକ ପରିବା 30-40 ଟଙ୍କା ବଢ଼ିଯାଇଛି। 30-40 ଟଙ୍କା? ଆଜ୍ଞା ଆଜ୍ଞା। ମାନେ ମୁଁ ଉଦାହରଣ ଦେବି, ଏଇ ଯେଉଁ ଟମାଟୋ କୁହନ୍ତୁ ବା ବିନ୍ସ କୁହନ୍ତୁ, ଏଗୁଡ଼ା ସବୁ 30-40 ଟଙ୍କା ସବୁ ବଢ଼ିଯାଇଛି। ବାଇଗଣ ବି ବଢ଼ିଯାଇଛି। ସୋ ସାଧାରଣ ଖାଉଟି ପାଇଁ ଏଇଟା ଗୋଟେ ନିହାତି ଭାବରେ ଗୋଟେ ତା ଉପରେ ବୋଝ କହିଲେ ଚଳିବ। ଆଉ ଯଦି ଆମକୁ ବାଧୁ କାର୍ତ୍ତିକ ମାସ ଆରମ୍ଭ ହଉ ହଉ ଏଭଳି ଭାବେ ବଢ଼ିବାଟା କେତେ ଦୂର ଆଜ୍ଞା? ଦରଦାମ ଉପରେ ନିୟନ୍ତ୍ରଣ ରହିଲେ ଭଲ ହୁଅନ୍ତା, କାହିଁକିନା ଆଗକୁ କାର୍ତ୍ତିକ ମାସରେ ଅଧିକରୁ ଅଧିକ ଲୋକ ପରିବା ଉପରେ ନିର୍ଭର କରିବେ, ସେଥିପାଇଁ ସେତେବେଳକୁ ତ ପରିବା ଆହୁରି ବଢ଼ିବାର ସମ୍ଭାବନା ଅଛି। ସେଥିପାଇଁ କାର୍ତ୍ତିକ ମାସ ଆସୁଛି ତ ନିହାତି ଭାବେ ସଜ ପରିବା ଉପରେ, କଞ୍ଚା ପରିବା ଉପରେ ଲୋକଙ୍କର ଗୋଟେ ଭରସା ରହିବ କି? ଆମେ ଆଲୋଚନା କରିବା, ଆମେ ପ୍ରଥମେ ଦର ପଚାରିବା, ଆମେ ଆଲୋଚନା କରିବା ଯେ ଯେଉଁଭଳି ଭାବେ ଦର ରହିଛି, ଯେ ଆମେ ପଚାରିବା ଯେ ଜଣେ ଭାଇନା ଅଛନ୍ତି, ଆମେ ଆଲୋଚନା କରିବା ଯେ ଯେଉଁ ଦର ରହିଛି, ପ୍ରଥମେ ଆପଣ କୁହନ୍ତୁ ଯେ ଆଜିର ଦର କେମିତି ରହିଛି ପରିବା ଦର? ଆଜ୍ଞା, ଆମର ତ ବନ୍ଦ ଥିଲା, ଆଜି ଖୋଲିଲେ ଆଜି କେତେ ଦର ବିକୁଛନ୍ତି? କ'ଣ ବାଇଗଣ? ବାଇଗଣ 70 ଟଙ୍କା ବିକାହଉଛି, କାଙ୍କଡ 80 ଟଙ୍କା, ଟମାଟୋ 80 ଟଙ୍କା, ଆଉ ବିନ୍ସ 120, ବିନ୍ସ 120, ଫୁଲ 80 ଟଙ୍କା, ରେଟ୍ ରହୁଛି। ଆପଣ କୋଉଠୁ ମୁଖ୍ୟତଃ ନିର୍ଭର? ଆପଣ ଆଣୁଛନ୍ତି କୋଉଠୁ? ମାନେ ଏଇଠି ଆମର ଯେଉଁ ପରିବା ଆସୁଛି କ'ଣ ଲୋକାଲ ଏ ସାଇଡ଼ରେ ଡେଲିଭରି ଅଛି, ସେଇଠୁ ଆମେ ଆଣୁଛୁ। ସେଇଠୁ ସେମାନେ କୋଉଠୁ ଆଣୁଛନ୍ତି? ସେମାନେ ବାହାର ମଗୋଦ ରାଇକିଆ ରାଇପୁର କୋଉଠୁ କୋଉଠୁ ଯାଉଛି? ଶୁଣୁଥିଲେ, ଯେଉଁମାନେ ଯେଉଁ ଡିଲର ମାନେ ରହୁଛନ୍ତି ସେମାନେ ମୁଖ୍ୟତଃ ଅନ୍ୟ ବଜାର ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଦର ଯେଉଁଭଳି ଭାବେ ଆକାଶ ଛୁଆଁ ହେଇଛି, ଇଏ ପ୍ରତ୍ୟେକ ବର୍ଗର ଲୋକଙ୍କୁ ବାଧିଛି। ସୁରେନ୍ଦ୍ର, ଆମେ ଯଦି କହିବା, ପୂର୍ବରୁ ଆମେ କହୁଥିଲେ ଯେ କେବଳ ମଧ୍ୟବିତ୍ତ ପରିବାର ବର୍ଗଙ୍କୁ ବାଧେ, ନାଇଁ ନାଇଁ।